ଶନିବାର ପ୍ରତିଶ୍ରୁତି ପରିବାରର ଦ୍ୱିତୀୟ ବାର୍ଷିକ ଉତ୍ସବ ଇଞ୍ଜଳ ଜାଗା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଶ୍ରୁତି ଏକ ଶବ୍ଦ ନୁହେଁ, ଏହା ସମାଜ ପ୍ରତି ତାର ସଂକଳ୍ପ କିଛି କର୍ତ୍ତବ୍ୟ କରିବା, ଏହା ସଭାପତି ପଦ୍ମଚରଣ ମହାପାତ୍ର କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପ୍ରତିଶ୍ରୁତି ଅନୁଷ୍ଠାନର ସଭାପତି ପଦ୍ମଚରଣ ମହାପାତ୍ର, ମଞ୍ଚସିଂହ ନେତୃବୃନ୍ଦ, ପ୍ରିୟଙ୍କା ମହାପାତ୍ର ସମ୍ପାଦିକା, ଉପସଭାନେତ୍ରୀ କମଳିନୀ ମହାପାତ୍ର, ରବିନାରାୟଣ ଦାସ, ସନାତନ ଦାସ, ଅନିଲ ସାହୁ, ସୁଦଶା ପଣ୍ଡା, ମଧୁସୂଦନ ସିଆନୀଙ୍କ ସମେତ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲୋକପ୍ରିୟ ବିଧାୟକ ସମସ୍ତ ପ୍ରତିଶ୍ରୁତି ପରିବାରର ବ୍ୟକ୍ତିମାନଙ୍କୁ ସମାଜରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଧନ୍ୟବାଦ ପ୍ରଦାନ କରିବା ସହିତ ସଦା ସର୍ବଦା ସମାଜ ମଙ୍ଗଳ କାର୍ଯ୍ୟରେ ପ୍ରତିଶ୍ରୁତି ଅନୁଷ୍ଠାନ ସହିତ ଜଡ଼ିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରତିଶ୍ରୁତି ପରିବାରର ସଦସ୍ୟଗଣ ଯଥା ରାଜଶ୍ରୀ ଡୋରା, ଚନ୍ଦନା ମହାପାତ୍ର, ସ୍ୱର୍ଣ୍ଣଲତା ପରମଗୁରୁ, ମଧୁସ୍ମିତା ଆଚାର୍ଯ୍ୟ, ଲୀଲାନାଡ଼ି ଆଚାର୍ଯ୍ୟ, ରାଜକିଶୋର ପଣ୍ଡା, ଅନିଲ ପାଢ଼ୀ, ସୁରେନ୍ଦ୍ର ମହାପାତ୍ର ସମେତ ସମସ୍ତ ସଦସ୍ୟବୃନ୍ଦଙ୍କ ସହଯୋଗରେ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗ୍ରାମକୁ ଜୀବନ ହୋଇଥିଲା ଆଉ ବର୍ତ୍ତମାନ ସେ ସମୟ ଯେଉଁ କଷ୍ଟ ଇଏ ହେଇକି ବର୍ତ୍ତମାନ ଆମେ ଉଠିଛୁ, ସମାଜର କିଛି ସେବା କରିବୁ, ସମାଜରେ ଅସୁବିଧାରେ ଯେଉଁ ଲୋକ ପଡ଼ିବେ, ଯାହା ଯେଉଁ ସଚିବ ପଡ଼ିବେ ତାକୁ ଆମେ ସାହାଯ୍ୟ କରିବୁ, ତା'ର ସହାନୁଭୂତି ତାକୁ ସହାନୁଭୂତି ଦେଇ ତାକୁ କେମିତି ସେ ତା'ର ଯେଉଁ ଅସୁବିଧା ତାକୁ ଦୂର କରିବୁ, ତାହା ହିଁ ଆମ ମୁଖ୍ୟ ଲକ୍ଷ୍ୟ। ଆଜି ଇଏର ପରିବାରର ଏଇ ପ୍ରତିଶ୍ରୁତିର ଦ୍ୱିତୀୟ ବାର୍ଷିକୀ, ଆଉ ଆଜି ମୁଖ୍ୟ ପ୍ରତିଶ୍ରୁତି ପରିବାରର ଦ୍ୱିତୀୟ ବାର୍ଷିକ ଉତ୍ସବ ଏଇଠାରେ ଆଜି ଆମର ଅନୁଷ୍ଠିତ ହେଉଛି। ଏଠାରେ ଅନୁଷ୍ଠାନ ସଭାପତି, ସମ୍ପାଦକ, ତାଙ୍କ କମିଟି ମେମ୍ବର, ତାଙ୍କ ଟିମ୍ ମେମ୍ବର, ତାଙ୍କର ବହୁତ ଲୋକ ଏଠି ଅଛନ୍ତି। 2 ବର୍ଷ ହେଲା ଏଇ ଅନୁଷ୍ଠାନ ଧର୍ମ ହେଇଛି, ଦ୍ୱିତୀୟ ବାର୍ଷିକ ଉତ୍ସବ କରୁଛନ୍ତି। ଏଇ 2 ବର୍ଷ ଭିତରେ ଅନେକ ସମାଜସେବା କାମ ସେମାନେ କରିଛନ୍ତି, ବହୁତ ନାଁ କରିଛନ୍ତି। ବିଶେଷ କରି ରଥଯାତ୍ରାରେ, ମହୁଡ଼ ଯାତ୍ରାରେ, ସୁନା ବେଶରେ ଅଭଡ଼ତାଳି ମାଟିବା, ମହାପ୍ରଭୁ ମାଟିବା, ଗରିବ ଲୋକଙ୍କୁ ଖାଇବା ଦେବା, ବିଭିନ୍ନ ସ୍କୁଲରେ ଅନୁଷ୍ଠାନମାନଙ୍କରେ ବୃକ୍ଷରୋପଣ କରିବା, ମେଡ଼ିକାଲ ଯାଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଏମିତିକି ଯେତେବେଳେ କରୋନା ହୋଇଥିଲା ସେତେବେଳେ ବି ସେବା କାର୍ଯ୍ୟ କରିଛନ୍ତି। ତା'ପରେ ମାର୍କଣ୍ଡ ପୁଷ୍କରିଣୀ ଯାଇକରି ବି ସଫେଇ କାର୍ଯ୍ୟକ୍ରମ କରିଛନ୍ତି, ତୀର୍ଥ ପୁଷ୍କରିଣୀର। ଏହି ପ୍ରତ୍ୟେକ ବର୍ଷ ସମାଜସେବାରେ ଅନୁଷ୍ଠାନ ନିୟୋଜିତ ରହୁଛି ଆଉ ସେମାନେ ପୁରା ଉତ୍ସାହିତ ଅଛନ୍ତି, ଆଗକୁ ଆହୁରି ଅନେକ କାମ କରିବେ। ତେଣୁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବା, ସବୁ କଥା ଯେ ଆମେ ସରକାର ଉପରେ ପକେଇଦେଇ ଆମେ ଆଗକୁ ହାତ ମାଗି ଚୁପଚାପ ବସିଯିବା ସେମିତି ଜମା ହେବନି। ମୁଁ କିଛି ଦାୟିତ୍ୱ ନେଇ କାମ କରିବାକୁ ପଡ଼ିବ, ସରକାର ଗୋଟେ ହାତ ବଢ଼େଇବେ, ଆମେ ଗୋଟେ ହାତ ବଢ଼େଇବା, ହାତକୁ ହାତ ମିଶିବ, ବିକାଶ ଶହେ ଶହେ ହେବ, ଆଉ ଜଗନ୍ନାଥ ଧାମର ଉନ୍ନତି ନିଶ୍ଚିତ ଭାବରେ ହେବ। ଆଜିର ବାର୍ତ୍ତା ଏତିକି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ପ୍ରତିଶ୍ରୁତି ପରିବାରର ଦ୍ୱିତୀୟ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ଏଠାରେ ଆମର ପୁରୀର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଏ ଅନୁଷ୍ଠାନର ସମସ୍ତ ସଭ୍ୟ ଓ ସମ୍ପାଦକ ଓ ସଭାପତିମାନେ ଉପସ୍ଥିତ ଥିଲେ ଓ ବିଭିନ୍ନ ମାତୃଶକ୍ତି, ନାରୀଶକ୍ତି ଓ ଯୁବଶକ୍ତିମାନେ ମଧ୍ୟ ଏଠି ଏକାଠି ହୋଇଥିଲେ। ଏ ଯେଉଁ ଅନୁଷ୍ଠାନ ଆଗାମୀ ଦିନରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛି, ଲୋକଙ୍କ ସେବା କରିଛି। ଆଜି ମାନେ ରଥଯାତ୍ରା ହଉ କି ସ୍ନାନ ଯାତ୍ରାର ହଉ, ଗୋସେବା ହଉ, ବୃକ୍ଷରୋପଣ ହଉ ଏବଂ ରକ୍ତଦାନଠୁ ଧରି ସବୁକିଛି ଅନୁଷ୍ଠାନ ଆୟୋଜନ କରିଛି। ସଦା ସର୍ବଦା ଏ ଅନୁଷ୍ଠାନ ଉନ୍ନତି ହଉ, ଏତିକି ମୋ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ପରିବାରକୁ ଆଜି 2 ବର୍ଷ ବାର୍ଷିକ ଉତ୍ସବ ପାଳନ। 2 ବର୍ଷ ପୂର୍ବେ ଅଗଷ୍ଟ 15, 2021 ଆମେ ପ୍ରତି ସମାଜର ସେବା କରିବା ପାଇଁ ଲାଗିଥିଲୁ। ସେହି ସମାଜରେ କିଛିଟା ସଦସ୍ୟମାନେ ଆମେ ଏକାଠି ହେଇ ସମାଜର କିପରି ଗରିବ ଅବହେଳିତମାନଙ୍କୁ ସେବା ଦେବୁ, ପରିବେଶ ଦୂଷିତରୁ ମୁକ୍ତ କରିବୁ, ଯେ କୌଣସି ସୁବିଧା ହଉ ଯାହାର ବି ହଉ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, କେମିତି ଆମେ ତାଙ୍କ ଦ୍ୱାରା ଯାହାଦ୍ୱାରା ହଉ, ବିଧାୟକ ଦ୍ୱାରା ହଉ କି ଆମ ଦ୍ୱାରା ହଉ କି ଯିଏ ବି ଯାହାର କାଉନସିଲର ଯାହା ବି ହଉ, ପ୍ରତିଶ୍ରୁତି ଦେଇକରି ଆମେ ସେଇ କରିବୁ ବୋଲି 2 ବର୍ଷ ହେଲାଣି କରିଛୁ। ଆଉ ବହୁତ ସମାଜ ସେବା ମଧ୍ୟ କରିଛନ୍ତି, ତା ଭିତରେ ସୁହାନର କର୍କଟ ରୋଗରେ ଆମେ ଫଣ୍ଡ ଆମେ ଆଦାୟ କରିକି ଦେଇଛୁ, ବୃକ୍ଷରୋପଣ ଦେଇଛୁ, ତା'ପରେ
ଆମେ ଆମର ଆୱାର୍ଡ଼ ଫଙ୍କସନ୍ ବି ହେଇଛି, ଦୁଇ ବର୍ଷ ରକ୍ତଦାନ ବି ମଧ୍ୟ ହୋଇଛି। ଆଗକୁ ସେହିପରି ତ ସମାଜର ସେବା କରିବେ, ଯେକୌଣସି ସେବା, ଯେକୌଣସି ସେବା ଯିଏ ଯେଉଁ ମୁହୂର୍ତ୍ତରେ ସେବା ଆମେ ଚାହିଁବୁ ଆମେ ସେଇ ପ୍ରତିଶ୍ରୁତି ଦେବୁ ତାକୁ ଯେଉଁଭଳି ଭାବରେ ହେଉ, ଯେଉଁ ଆମ ଦ୍ୱାରା ଯାହା ବି ହେଉ, ଆମେ ପ୍ରତିଶ୍ରୁତି ଦେଉଛୁ ତାକୁ ସମସ୍ତେ ଗ୍ରହଣ କରିବୁ।